ଜୀବନ୍ତ ଠାକୁର ବାବା ଇନ୍ଦ୍ରେଶ୍ୱର ମହାଦେବ। ବିପଦରେ ପଡ଼ିଲେ ଭକ୍ତକୁ ଉଦ୍ଧାର କରନ୍ତି ଠାକୁର। ମାନସିକଧାରୀଙ୍କ ମନସ୍କାମନା ପୂରଣ କରନ୍ତି ବାବା ଇନ୍ଦ୍ରେଶ୍ୱର। ଏହି ପୀଠକୁ ଆସିଲେ କେହି ଖାଲି ହାତରେ ଫେରି ନାହାନ୍ତି। ପୁରୀ ଜିଲ୍ଲାର ଶ୍ରେଷ୍ଠ ଓ ପ୍ରମୁଖ ଶୈବପୀଠ ମଧ୍ୟରେ ରହିଛନ୍ତି ବାବା ଇନ୍ଦ୍ରେଶ୍ୱର ମହାଦେବ। ଘଣ୍ଟ ଘଣ୍ଟି ଓ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହେଉଛି ବାବା ଇନ୍ଦ୍ରେଶ୍ୱର ମହାଦେବଙ୍କ ପ୍ରାଙ୍ଗଣ। ବାବା ଇନ୍ଦ୍ରେଶ୍ୱରଙ୍କର ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ହଜାର ହଜାର ଭକ୍ତଙ୍କ ଭିଡ଼ ମଧ୍ୟରେ ସୃଷ୍ଟି ହୋଇଛି ଭକ୍ତିମୟ ପରିବେଶ। ମାଘ ମାସ ଶୁକ୍ଳପକ୍ଷ ଦଶମୀଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପାଞ୍ଚ ଦିନ ବ୍ୟାପି ଚାଲିଛି ବିଶ୍ୱଶାନ୍ତି ମହାଯଜ୍ଞ। ମାନସିକଧାରୀ ଭକ୍ତଙ୍କ ଲୁହରେ ଭିଜୁଛି ଶୈବପୀଠ। ଭକ୍ତିରେ ଭାବବିହୁଳ ହୋଇପଡ଼ୁଛନ୍ତି ଭକ୍ତ। 2004 ମସିହାଠାରୁ ଏଠାରେ ଆରମ୍ଭ ହୋଇଛି ପଞ୍ଚକୁଣ୍ଡୀୟ ବିଶ୍ୱଶାନ୍ତି ମହାଯଜ୍ଞ। ମାନସିକ ହେଲା ମୋର ଘର ଦ୍ୱାର କିଛି ନଥିଲା, ଆଉ ମୁଁ ଏଇ ଗାଁରେ ଅଙ୍ଗନବାଡି ଟିଚର ଥିଲି, ଆଉ ଭଡ଼ା ଘର କରିକିରି ରହୁଥିଲି। ମୁଁ ଏଇ ଠାକୁରଙ୍କ ପାଖକୁ ଆସି ଆସିକିରି ମୁଁ ଖଣ୍ଡେ ଜାଗା କିଣିଲି, ଆଉ ଏଇ ଗାଁରେ ଘର କରିକିରି ରହୁଛି, ଭଡ଼ା ଘର କରିଥିଲି, ଘର କରିକି ରହୁଛି। ଏ ଠାକୁରଙ୍କୁ ପୁରା ମୋର ବିଶ୍ୱାସ ଅଛି, ଆଉ ଯିଏ ବି ଯିଏ ଭକ୍ତ ଆସିକିରି ଏ ଠାକୁରଙ୍କ ପାଖରେ ଯେକୌଣସି ମାନସିକରେ ଆସେ ତାଙ୍କ ମାନସିକ ନିଶ୍ଚୟ ପୂରଣ ହୋଇଛି, ଆଉ ସେଇ ଠାକୁର ନିଶ୍ଚୟ ତାଙ୍କ ମାନସିକ ପୂରଣ କରିଛନ୍ତି। ଏଇ ଠାକୁରଙ୍କ ପାଖେ ଆସି ମୁଣ୍ଡିଆ ମାରିଲି, ମୁଁ କହିଲି ପ୍ରଭୁ ଆଉ କେମିତି ଗାଁବାଲା ଗୋଟେ ଫାଇନାଲ ଦେଇଦିଅନ୍ତୁ, ମୋ ଚାକିରି ହେଇଯାଉ। ମୁଁ ଯେ ମୁଣ୍ଡିଆ ମାରିଛି ସେଇଦିନ ସଭା ବସିଲା ଗାଁରେ, କହିଲେ ଯା ଉପର ଆଡୁ ତମ ଚାକିରି ଯଦି ହେଇଯିବ ତମେ କରିକିରି ରହିଯାଅ, ଆଉ ଆମେ କିଛି କହିପାରୁ ନାହିଁ। ଏଇ ପ୍ରଭୁଙ୍କୁ ମୁଣ୍ଡିଆ ମାରିଲି, ଗଲି ଅଫିସ କି ଆମର, ସାଙ୍ଗେ ସାଙ୍ଗେ ମୋର ଜଏନିଂ ଲେଟର ସବ୍ କଲେକ୍ଟର ଦେଲେ, ମୁଁ ନେଇକି ଆସିଲି, ପୁଣି ଥରେ ଚାକିରିରେ ଜଏନିଂ କଲି। ଲୋକମୁଖରେ ପ୍ରଚାରିତ ହେଉଥିବା ବାବା ଇନ୍ଦ୍ରେଶ୍ୱର ମହାଦେବଙ୍କ ଆବିର୍ଭାବ କଥାକୁ ଆପଣ ଶୁଣିଲେ ବିଶ୍ୱାସ ନ କରି ରହିପାରିବେ ନାହିଁ। ଆମେ ଜଣେ ଶ୍ରଦ୍ଧାଳୁଙ୍କ ସହ ଏନେଇ କଥା ହୋଇଥିଲୁ। ସେ ମନ୍ଦିରର ଇତିହାସ ବିଷୟରେ ଅତ୍ୟନ୍ତ ଭାବବିହୁଳ ହୋଇ କହିଥିଲେ। ପୂର୍ବରୁ ଏହି ସ୍ଥାନଟି ଗଛଲତାରେ ପରିପୂର୍ଣ୍ଣ ବଣ ରହିଥିଲା, ଯାହାର ନାଁ ରହିଥିଲା ଓଲୁଅ ବଣ। ପ୍ରତିଦିନ ଜଣେ ଗୋପାଳ ସମ୍ପ୍ରଦାୟର ବ୍ୟକ୍ତି ଗାଈ ଚରାଇବାକୁ ଓଲୁଅ ବଣକୁ ଯାଉଥିଲା। ସେବେଠାରୁ ଏହି ସ୍ଥାନରେ ବାବା ଇନ୍ଦ୍ରେଶ୍ୱର ନାମରେ ମନ୍ଦିର ନିର୍ମାଣ ହେଲା ଓ ଓଲୋ ଗ୍ରାମ ଗଢ଼ି ଉଠିଥିଲା। ଚାରି ପୁରୁଷ ପୂର୍ବରୁ ଏହି ମନ୍ଦିର ନିର୍ମାଣ ହୋଇଥିବା ଓଲୋ ଗ୍ରାମର ସଭାପତି କହିଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ମିଳେ ପ୍ରଥମତଃ, ଦ୍ୱିତୀୟର ବିପଦ ଆପଦର ସାହାଯ୍ୟ ମିଳେ, ଆଉ ତୃତୀୟରେ ଭଗବାନଙ୍କର ଯେଉଁ ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି 20 ବର୍ଷ ହେଲାଣି, ଏ ଗାଁ ଏ ବିଶ୍ୱର ମଙ୍ଗଳ ପାଇଁ ଯେଉଁ ଚାଲିଛି ଏଠି ଆଜ୍ଞା କେଉଁଠି 5-3 ବର୍ଷରେ ବନ୍ଦ ହେଉଛି, ପ୍ରଭୁଙ୍କ ଆଶୀର୍ବାଦରେ ଆଉ ଏ ଅଞ୍ଚଳବାସୀଙ୍କ ସହଯୋଗରେ ଆଜିକି 20 ବର୍ଷ ହେଲାଣି ଚାଲିଛି। ଯିଏ ଯାହା ମାଗିଛି ଆଜ୍ଞା ସେ ତାହା ପାଇଛି। ଏବେ ଆଜ୍ଞା ଟ୍ରକ୍ଟେ ମାଡ଼ିଯିବା ଆସୁଥିବା ଅବସ୍ଥାରେ ଯେତେବେଳେ ଆମେ ପ୍ରଭୁଙ୍କୁ ଡାକିଛୁ, ପ୍ରଭୁ ଗୋଟେ ପୁଟୁ ସାମ୍ନାରୁ ଆମକୁ ରକ୍ଷା କରିଛନ୍ତି। ଆଜି ସେ ପ୍ରଭୁ କେବେ ଏ ଭକ୍ତ ଯିଏ ଆସିଛି କାହାକୁ କୌଣସି ଭକ୍ତକୁ କେବେ ଖାଲି ହାତରେ ତାଙ୍କ ଦୁଆରୁ ଫେରି ନାହାନ୍ତି। ହଜାର ହଜାର ଅପୁତ୍ରିକ ନାରୀ ପୁତ୍ରଟିଏ ବି ପାଉଛନ୍ତି ଆଜ୍ଞା, ଯେଉଁ ପ୍ରଭୁଙ୍କ ପାଇଁ ଆଜି ଚରୁ ଟିକେ ଖାଇକିରି ପୁତ୍ରଟିଏ ପାଉଛନ୍ତି। ଆମେ ଯେକୌଣସି ଗାଁକୁ ପ୍ରଭୁଙ୍କର ପ୍ରଚାର ଟିକେ ନେଉଛୁ, ଆଜି ପ୍ରଭୁଙ୍କର ସହସ୍ର ଭକ୍ତ ପାଦ ତଳେ ପଡ଼ି ଯାଉଛନ୍ତି। କ'ଣ ପାଇଁ ନା ପ୍ରଭୁଙ୍କ ପୀଠକୁ ଯିଏ ଆସିଛି ଆଜ୍ଞା ସେ କେବେ ଖାଲିରେ ଫେରି ନାହାନ୍ତି। ତା କଥିତ ଅଛି, ଆମେ ଶୁଣିଛୁ ଏଠି ଗୋଟେ ଓଲୁଅ ବଣ ଥିଲା, ଗାଁ ନଥିଲା କି ଘର ନଥିଲା, ଓଲୁଅ ବଣ ଭିତରକୁ ଜଣେ ଗଉଡ଼ ଗାଈ ପୋଲ ନେଇ ଆସି ଚରେଇବା ଅବସ୍ଥାରେ ତାର ଗୋଟେ କାଳି ଗାଈ ଥାଏ, ଛୁଆ ଜନ୍ମ କରିଥାଏ। ସେ ଛୁଆଟି କ୍ଷୀର ପିଇବା ଅବସ୍ଥାରେ ଗଉଡ଼ ଗାଈକୁ ଫିଟେଇ ଦିଏ ଆମର ଓଲୁଅ ଜଙ୍ଗଲକୁ। ଓଲୁଅ ଜଙ୍ଗଲରେ ଗାଈଟି ପ୍ରତିଦିନ ବୁଲେ, କିନ୍ତୁ ପ୍ରଭୁ ଏ ଯେଉଁ ଭଗ୍ନ ପଥର ତଳେ ରହି ଲୁଚି ରହି ନାଗସାପ ଭାବରେ ରୂପରେ ଗାଈର ପଛ ଖୋଡ଼ାରେ ଛନ୍ଦି ହୋଇ କ୍ଷୀର ପିଇଯାଏ। ବେହେରା ଦିନେ ଦେଖିଲା, କହିଲା ଗାଈ କାହିଁ କ୍ଷୀର ଦେଉନି, ପିଲା ଶୁଖି ଶୁଖି ଯାଉଛି। ତେଣୁ ତାର ସନ୍ଦେହ ହେବାରୁ ଦିନେ ସେ
ଓଲୁଅ ଜଙ୍ଗଲ ଭିତରେ ଛପି ରହି ଦେଖେ ଯେ ହଠାତ୍ ଗାଈ ନିର୍ଦ୍ଦିଷ୍ଟ ଜାଗାରେ ଯାଇ ଠିଆ ହେଇଯାଇଛି। ଗୋଟିଏ ବିରାଟ ନାଗସାପ ଆସି ତାର ପଛ ଖୋରାରେ ଗୁଡ଼େଇ ହେଇ ତାର ଚିରରୁ କ୍ଷୀର ପିଇ ଲାଗିଛି। ହଠାତ୍ ରାଗିଗଲା ଗୌଡ଼, ଗୌଡ଼ ରାଗିଯାଇ ସାପକୁ ବାଡ଼େଇବା ପାଇଁ ଯିବା ଅବସ୍ଥାରେ ସର୍ପଟି ଅନ୍ତର୍ଧ୍ୟାନ ହେଇଗଲା। ସେଇ ରାତିରେ କୁଡ଼ିଆରେ ଶୋଇଛି ଗୌଡ଼, ତାକୁ ସ୍ୱପ୍ନ ଦେଶ ହେଲା, ରେ ମୁଁ ଇନ୍ଦ୍ରେଶ୍ୱର ଇଏ ଜାଗାରେ ଅଛି, ମୋର ମନ୍ଦିର ଭାଗିଯାଇଛି, ମୁଁ ଅପୂଜ୍ୟ ଅବସ୍ଥାରେ ଏଠି ପଡ଼ି ରହିଛି, ତୁ ଯାଇ ପ୍ରଚାର କର ମୋତେ ଏଠି ମନ୍ଦିର ତୋଳିବା ପାଇଁ, ତାପରେ ତତେ କ୍ଷମା ମିଳିବ, ଏହା କହିକିରି ପ୍ରଭୁ ଅନ୍ତର୍ଧ୍ୟାନ ହେଇଗଲେ। ସେଇଦିନଠୁ ଆମର ଇଏ ଚାରି ପୁରୁଷ ପୂର୍ବର ବୋଉ ଥିଲେ, ପୂର୍ବ ପିଢ଼ି, ସେମାନେ ସବୁ ବୁଲିବାଲି ପଥର ଆଣି ଏଠି ମନ୍ଦିର ତିଆରି କଲେ। ବାବା ଇନ୍ଦ୍ରେଶ୍ୱର ଦେବଙ୍କ କୃପାରୁ ଅପ୍ରତିକ ପୁତ୍ର ସନ୍ତାନ ଲାଭ କରିଛନ୍ତି, ବିପଦରୁ ଭକ୍ତଙ୍କୁ ରକ୍ଷା କରିଥାନ୍ତି, ଡାକ୍ତରଖାନାରୁ ଫେରି ପ୍ରଭୁଙ୍କ ପାଖରେ ଶରଣ ଯାଇଥାନ୍ତି ଭକ୍ତ। ବିଶ୍ୱାସ ଲାଗି ପ୍ରଭୁଙ୍କ ପୀଠରେ ଲାଗିଛି ଭକ୍ତଙ୍କ ଭିଡ଼, ଏହି ମନ୍ଦିରକୁ ଲୋକ ଜୀବନ୍ତ ବୋଲି ବିଶ୍ୱାସ କରନ୍ତି। ପୁରୀରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।